ନିହାତି ଭାବେ ଶୁଭଶ୍ରୀ ମହାପାତ୍ରଙ୍କ ଯେଉଁ ମୃତ୍ୟୁ ସସ୍ପେନ୍ସ, ପ୍ରଥମତଃ ଆପଣ ଜାଣିଥିବେ ପ୍ରଥମରେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ସିଏ ମଧ୍ୟ ଏକ ପ୍ରକାର ଅଭିଯୋଗ କରିଥିଲେ ଯେ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଛି। ମାତ୍ର ଆପଣ ଦେଖିଥିବେ ଆଜି ଯେଉଁ ରିପୋର୍ଟଟି ଆସିଲା, ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା, ସେଥିରେ ସ୍ପଷ୍ଟ ଯାହା ଧରାପଡ଼ିଲା ଯେ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କୁ କେହି ହତ୍ୟା କରିନାହାନ୍ତି। ଅନ୍ୟପକ୍ଷରେ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେଉଁଟାକି କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ଲକ୍ଷ୍ମୀଧର ସାହୁ ଯାହା ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କୁ ଯେଉଁ ହତ୍ୟା କରାଯାଇଛି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଜଣେ ଯେଉଁ ଅଭିଯୁକ୍ତଙ୍କୁ ପୋଲିସ ଅଟକ କରି ରଖିଥିଲା, ବର୍ତ୍ତମାନ ତାଙ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ଯାହାକି ଆମ ପାଖରେ ପୂର୍ବରୁ ଯାହା ସୂଚନା ମିଳୁଥିଲା ତାଙ୍କୁ ନେଇକି ଯେଉଁ ସିନ୍ ରିକ୍ରିଏସନ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେଉଁଭଳି ଭାବେ ଯିଏ ଅଭିଯୁକ୍ତ ରହିଛନ୍ତି ଚିତ୍ତରଞ୍ଜନ ଜେନା, ତାଙ୍କୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ସିନ୍ ରିକ୍ରିଏସନ କରିବାକୁ ତାଙ୍କୁ ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ନେଉଛନ୍ତି ଏବଂ ଯାହାକି ତାଙ୍କ ନାଁରେ ଅଭିଯୋଗ ରହିଛି, ଯାହା ଯେଉଁ ପ୍ରମାଣ ନଷ୍ଟ କରିବାକୁ ସେ ଯେଉଁ ଷଡ଼ଯନ୍ତ୍ର କରିଥିଲେ ତାଙ୍କ ନାଁରେ ସେଇଟା ମଧ୍ୟ ଏକ ପ୍ରକାର ଅଭିଯୋଗ ରହିଛି। ଆଉ ଯାହାକି ସ୍ପଷ୍ଟୀକରଣ କରିବେ କିଛି ସମୟ ପରେ ଭୁବନେଶ୍ୱର ଡିସିପି ତାଙ୍କର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାର ଏକ ପ୍ରକାର ପର୍ଦ୍ଦାଫାସ କରିବେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ କେଉଁଭଳି ଭାବେ ଯିଏ ରହିଛନ୍ତି ଯେଉଁ ନୟାଗଡ଼ର ଜଣେ ଯେଉଁ ଯୁବକ ଚିତ୍ତରଞ୍ଜନ ଜେନା, ଯିଏକି ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ, ବର୍ତ୍ତମାନ ତାକୁ ଦେଖନ୍ତୁ। ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ତାଙ୍କୁ ଏକ ପ୍ରକାର ସିନ୍ ରିକ୍ରିଏସନ କରିବାକୁ ତାଙ୍କୁ ବର୍ତ୍ତମାନ ନେଇକି ଯାଉଛନ୍ତି। ବିଶେଷ କରି ଯେତେବେଳେ ସେ ଶୁଭଶ୍ରୀଙ୍କ ଘରେ ଯେତେବେଳେ ସେ ପହଞ୍ଚିଥିଲେ, କାରଣ ଆପଣ ଯେତେବେଳେ ଦେଖନ୍ତୁ ଯେତେବେଳେ ତାଙ୍କର ଯେଉଁ କଲ୍ ରେକର୍ଡ ଆପଣ ଦେଖନ୍ତୁ, କଲ୍ ରିପୋର୍ଟ ଯେଉଁ ଆସିଥିଲା ସେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଚିତ୍ତରଞ୍ଜନ ଜେନାଙ୍କୁ କେଉଁଭଳି ଭାବେ ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ସିକ୍ରିଏସନ ପାଇଁ ନେଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଘଟଣା, ବିଶେଷ କରି ଯେଉଁଦିନ ଏ ଘଟଣା ଘଟିଲା ସେଦିନ ପାଖାପାଖି ସତେଇଶ ଥର ଶୁଭଶ୍ରୀ ଫୋନ୍ କରିଛନ୍ତି ଚିତ୍ତରଞ୍ଜନକୁ। ଅନ୍ୟପକ୍ଷରେ ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଶେଷ ମିନିଟ୍ରେ ଯେଉଁ ତାଙ୍କର ଯେଉଁ କଲ୍ ରହିଛି 27 ସେକେଣ୍ଡ, ସେ 27 ସେକେଣ୍ଡରେ ମଧ୍ୟ ଆଙ୍କୁ କଲ୍ କରିଛନ୍ତି। ତେବେ ବର୍ତ୍ତମାନ ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପୋଲିସ ପାଇଁ ରହୁଛି ଯେ ଆଉ କିଛି ସମୟ ପରେ ଯାହାକି ଆମ ପାଖରେ ସୂଚନା ରହିଛି ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ଅନେକ କଥା ସ୍ପଷ୍ଟୀକରଣ କରିବେ। ତେବେ ସେ ସ୍ପଷ୍ଟୀକରଣ ପରେ ଜଣାପଡ଼ିବ ଏ ଘଟଣାର କ'ଣ ରହିଛି ରହସ୍ୟ, କିଏ ଶୁଭଶ୍ରୀଙ୍କୁ ଯେଉଁ ସେ ଯେଉଁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଯେଉଁ ମିଳିଥିଲା ତାଙ୍କୁ କିଏ ଆଣିକି ଖଟରେ ଶୁଆଇଥିଲେ ଏବଂ ଯେତେବେଳେ ତାଙ୍କ ପୁଅ ଯେତେବେଳେ ତାଙ୍କ ବାପାଙ୍କ ନିକଟକୁ ଯେତେବେଳେ ଭିଡ଼ିଓ କଲ୍ କରିଥିଲେ ସେତେବେଳେ ଦେଖିବା ପାଇଲେ। ଆଉ କିଛି ସମୟ ପରେ ପୋଲିସ ପକ୍ଷରୁ ଏକ ପ୍ରକାର ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଏହି ଘଟଣାର ସମସ୍ତ ପ୍ରକାର ସ୍ପଷ୍ଟୀକରଣ ଦିଆଯିବ। ବିଶେଷ କରି ଅନେକ ଦିଗ ରହିଛି ଏବଂ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଥମରୁ ତ ଏହାକୁ ଗୋଟେ ପ୍ରକାର ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିଲା ଏବଂ ତାଙ୍କର ପରିବାର ପକ୍ଷରୁ ମଧ୍ୟ ଖାରବେଳନଗର ଥାନାରେ ବିଶେଷ କରି ତାଙ୍କର ଯିଏ ରହିଛନ୍ତି ପତି ସେ ଅଭିଯୋଗ କରିଥିଲେ ଏବଂ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଛି ବୋଲି। ପରେ ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ଏବଂ ଏହା ଏକ ଆତ୍ମହତ୍ୟା ବୋଲି ଜଣାପଡ଼ିଲା, ତା ସହିତ ବର୍ତ୍ତମାନ ଆପଣ ଦେଖନ୍ତୁ ଯାହା ଗୋଟେ ପରେ ଗୋଟେ କଥା ଉଠୁଛି ଏବଂ କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ଏହା ବି ଏବେ ସନ୍ଦେହ ଘରରେ ଏବଂ କ'ଣ ପାଇଁ ତାଙ୍କ ପାଖରେ କିଛି ମାନସିକ ଚାପ ଥିଲା କି ନାହିଁ। ଆପଣ ଶୁଣିଥିବେ ଘର ମାଲିକଙ୍କ ପ୍ରତିକ୍ରିୟା, ସିଏ ମଧ୍ୟ ଗୋଟେ କଥା କହୁଥିଲେ ଉଭୟଙ୍କ ମଧ୍ୟରେ କୌଣସି ବଚସା କେବେ ହେବାର ମଧ୍ୟ ସେ ଦେଖିନଥିଲେ ଏବଂ ସ୍ୱାମୀ ମଧ୍ୟ ଏକ ପ୍ରକାର ସ୍ପଷ୍ଟୀକରଣ କରିଛନ୍ତି ଏବଂ ମାନସିକ ଚାପ ନଥିବା କଥା କହିଛନ୍ତି। ତେବେ କ'ଣ ପାଇଁ ସେ ଆତ୍ମହତ୍ୟା କରିଲେ ଏହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଏବଂ କିଛି ସମୟ ପରେ ଯେତେବେଳେ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ ସବୁକିଛି ସ୍ପଷ୍ଟୀକରଣ ଜଣାପଡ଼ିବ। ନିହାତି ଭାବରେ ସୁଶାନ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ଯଦି ପୋଲିସ ଏହାର କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ତାପରେ ହିଁ ସବୁକିଛି ସ୍ପଷ୍ଟ ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଜଣକୁ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛେ ବା ଆପଣ ଦେଖାଉଥିଲେ ଯାହାର ଦୃଶ୍ୟ, ତାଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା, ପଚରାଉଚରା କରାଯାଇଥିଲା ଏହି ଅଭିଯୁକ୍ତ ଜଣକୁ, ବର୍ତ୍ତମାନ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଉଛି। ଅର୍ଥାତ୍ ନିଶ୍ଚିତ ଭାବରେ ପୋଲିସ କିଛି ସୁରାଗ ପାଇଛି ଯେ ଆଙ୍କର କିଛି ହାତ ରହିଛି, ଏହି ଅଭିଯୁକ୍ତ ଜଣଙ୍କର ହାତ ରହିଛି ଅବା ସେ ଦୋଷକୁ ସ୍ୱୀକାର କରିଛି, ଯାହାଫଳରେ କି ବର୍ତ୍ତମାନ ତାଙ୍କୁ ସିନ୍ ରିକ୍ରିଏସନ୍ କରିବା ପାଇଁ ନିଆଯାଉଛି। ସୁଶାନ୍ତ ଦେଖନ୍ତୁ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ କରାଯାଇନି। ଖାଲି ଯାହା ଏକ ପ୍ରକାର କୁହାଯାଉଛି ଯେ ଏତେବେଳେ ଯେଉଁ ଅଘଟଣଟି ଘଟିଛି ତେବେ ସେ କ'ଣ ପାଇଁ ଆତ୍ମହତ୍ୟା କଲେ, ମାନସିକ ଚାପରେ ଥିଲେ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଏହା ତ ଏକ ସନ୍ଦେହ ଘରେ। ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ଏ ପ୍ରସଙ୍ଗରେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଅନ୍ୟପକ୍ଷରେ ଏଇ ଯେଉଁ ଉକ୍ତ ଯୁବକଙ୍କୁ ଏକ ପ୍ରକାର ରଖାଯାଇଥିଲା ଥାନାରେ, ଯାହାକି ଆପଣ ଦେଖନ୍ତୁ ତାଙ୍କର ମୋବାଇଲର ଯେଉଁ କଲ୍ ଆଧାର କରି ଉକ୍ତ ଯୁବକକୁ ଗିରଫ କରାଯାଇଥିଲା ଏବଂ ନୟାଗଡ଼ ଅଞ୍ଚଳରୁ ଅଣାଯାଇଥିଲା। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁ ଅଘଟଣଟି ଯେତେବେଳେ ଘଟିଲା ସେତେବେଳେ ଯୁବକ ଜଣଙ୍କ ଫୋନ୍ର ଲୋକେସନ୍ କେଉଁଠି ଥିଲା।